ପିଲାମାନେ ଆଜି ଆମେ 11ରୁ 20 ଲେଖି ଶିଖିବା। ପ୍ରଥମେ 1 ଲେଖିବା, ତାପରେ ଆଉ ଗୋଟିଏ 1 ଲେଖିବା। ଇଏ ହେଇଗଲା 1ରେ 1 11। 11ର ପରିସଂଖ୍ୟା 12। ପ୍ରଥମେ 1 ଲେଖିବା, ତାପରେ 2 ଲେଖିବା। ଇଏ ହେଇଗଲା 1ରେ 2 12। 12ର ପରିସଂଖ୍ୟାଟି 13। ପ୍ରଥମେ 1 ଲେଖିବା, ତାପରେ 3 ଲେଖିଦେବା। 1ରେ 3 13। 13ର ପରିସଂଖ୍ୟାଟି 14। ପ୍ରଥମେ 1 ଲେଖିବା, ତାପରେ 4 ଲେଖିଦେବା। 1ରେ 4 କ'ଣ ହେବ? 14। 14ର ପରିସଂଖ୍ୟାଟି 15। ପ୍ରଥମେ 1 ଲେଖିବା, ତାପରେ 5 ଲେଖିବା। 1ରେ 5 15। 15ର ପରିସଂଖ୍ୟାଟି 16। ପ୍ରଥମେ 1 ଲେଖିବା, ତାପରେ 6 ଲେଖିଦେବା। 1ରେ 6 16। 16ର ପରବର୍ତ୍ତୀ ସଂଖ୍ୟା କ'ଣ ହେବ? 17। ପ୍ରଥମେ 1 ଲେଖିବା, ତାପରେ 7 ଲେଖିବା। 1ରେ 7 17। ଠିକ୍ ଅଛି। ତାପରେ 1 ଲେଖିବା, ତାପରେ 8 ଲେଖିଦେବା। କ'ଣ ହେଇଗଲା? 1ରେ 8 18। 18ର ପରବର୍ତ୍ତୀ ସଂଖ୍ୟା 19। ପ୍ରଥମେ 1 ଲେଖିବା, ତାପରେ 9 ଲେଖିଦେବା। 1ରେ 9 19। 19ର ପର ସଂଖ୍ୟା 20। ପ୍ରଥମେ 2 ଲେଖିଦେବା, ତାପରେ 0 ଲେଖିଦେବା। 2ରେ 0 20।